ଗାଁରେ ବଢ଼ି ଚାଲିଛେ ଝାଡ଼ାବାତି ଆକ୍ରାନ୍ତଙ୍କ ସଂଖ୍ୟା ଇହାଦେ ପ୍ରାୟ 30 ନୁ ଅଧିକା ଲୋକ ଆକ୍ରାନ୍ତ ହେଲେନ ଦେଢ଼ ମାସ ଭିତରେ 3 ଜଣଙ୍କର ମରଣ ହୋଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ ଦେଖନ୍ତୁ ରିପୋର୍ଟ ଡରଉଛେ ଝାଡ଼ାବାନ୍ତି ରୋଗ ଆକ୍ରାନ୍ତ ହେଲେନ 30 ନୁ ଅଧିକା ଲୋକ ଦେଢ଼ ମାସ ଭିତରେ 3 ଜଣଙ୍କର ମରଣ ଗାଁରେ ଡାକ୍ତରୀ ଟିମର କାରଣ ଖୋଜା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କମିରା ଗାଁରେ ବଢ଼ି ଚାଲିଛେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ଏହାଦେ ପ୍ରାୟ 30 ନୁ ଅଧିକା ଲୋକ ଆକ୍ରାନ୍ତ ହେଲେନ କାହାକେ ସୁବଳୟା ମେଡିକାଲ ନିଆଯାଉଛେ ତ ଆର୍ କାହାକେ ବୀର ମହାରାଜପୁର ମେଡିକାଲ କେ ପଠା ଯାଉଛେ କିଛି ଲୋକ ଚିକିତ୍ସା ଉତ୍ତରୁ ଭଲ ହେଇଯାଇଥିବାର ବେଲକେ କିଛି ଲୋକ ଘରେ ଚିକିତ୍ସାଧୀନ ଅଛନ୍ ଇନେ ଦେଢ଼ ମାସ ଭିତରେ ଝାଡ଼ାବାନ୍ତି ଲାଗି 3 ଜଣଙ୍କର ମରଣ ହେଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକ ହେଲେ କେନ୍ କାରଣ କେ ନେଇକିନା ଝାଡ଼ାବାନ୍ତି ବଢ଼ୁଛେ ଇହାଦେ ବିଲ୍ ଜଣା ନାଇଁ ପଡ଼ବା ସେ ଡାକ୍ତରଖାନା ଗଲେ 5 ଦିନ ରହିଲୁ ଆର ସେନୁ ଆଇଲୁ ଆଜ୍ଞା ମୋର କେହି ନାଇଁ ନୁ ଛୁଆ ଜୁଡ଼େ ଧରିକିରି ମୁଇଁ ଅଛା ମୋ ଝିଅ ମାନେ ମତେ ନେଇଥିଲେ ବୋଲ ତ ଝାଡ଼ା ବାନ୍ତି ବହୁତ ରହୁଛେ ପ୍ରାୟ ବାନ୍ତି ନାଇଁ ହେବା ଝାଡ଼ା ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କ ଘରେ ରହୁଛେ ଜ୍ୱର ତପ ବି ବହୁତ ହେଉଛେ ଯାହାଫଳରେ କି ଆମର ସରକାରୀ ସହାୟତାରୁ ଲୋକମାନଙ୍କୁ କିଛି ନାଇଁ ମିଳିବା ଅଙ୍ଗନବାଡ଼ି ଆଶା ଦିଦି ଏନ୍ଏମ୍ ଆସିକିରି ଖାଲି ସାଧାରଣ ଗୋଟେ ଗୋଟେ ବଟିକା ଦେଉଛନ୍ ଆର୍ ORS ପାଉଡ଼ର ପାଣି ପିଇବା ଲାଗି ଦେଉଛନ୍ ଯଦି ସରକାରଙ୍କର ତରଫରୁ ଆମର ଏନ୍ଏମ୍ କ୍ୱାର୍ଟରରେ ଡାକ୍ତର ଜଣେ ଦୁଇଜଣ ଆଜ୍ଞା ରହିକିରି ସାଲାଇନ୍ ଫାଲାଇନ୍ର ବ୍ୟବସ୍ଥା ହେତା ଲୋକମାନେ ଆର ଉପଖଣ୍ଡ ଡାକ୍ତରଖାନାକୁ ଯିବାର ନାଇଁ ପଡ଼ତା ଆମର ଗାଁରେ ଝାଡ଼ାବାନ୍ତି ହେଇକିରି କମସେ କମ 8 ଜଣ ଖଣ୍ଡେ ମରିଗଲେନ କାଲି ବି ସନ୍ଧ୍ୟାରେ ଗୋଟେ ମରି ହେଇଛେ ତ ଜୁରୁ ପାଣି ଦିଆହେଉଛେ ପାଣି ଦିଆହେଉଛେ ମାନେ ସେଟା ଝାଡ଼ାବାନ୍ତି ଅଟୋମେଟିକ୍ ହେବା ଦୂଷିତ ପାଣି ତ ପାଣି ତ କାହିଁ ରେଡ଼ାଖୋଲ ସାଇଡ଼୍ରୁ ଆସୁଛେ ମାନେ ଆମର ସୁରବାଲି ଜିରୋ ପାଣି ଆସୁଛେ ବୋଲେ ସେଥିଲାଗି ପାଣିର କିଛି ବ୍ୟବସ୍ଥା ଟିକେ ଇଏ କରତେ ବୋଲେ ଠିକ୍ ହେତା ଆର ଗ୍ରାମବାସୀ ଟିକେ ମାନେ ଇଏ ହେଇପାରତେ ଭଲ ହେଇପାରେ ଚଲିପାରତେ ଝାଡ଼ାବାନ୍ତି ହେବାର ଖବର ପାଇକିନା ବୀର ମହାରାଜପୁର SDHର ଗୋଟିଏ ମେଡିକାଲ ଟିମ୍ ଗାଁରେ ଅସ୍ଥାୟୀ କ୍ୟାମ୍ପ କରି ଚିକିତ୍ସା ମୂଲ କରିଛନ୍ ଆକ୍ରାନ୍ତ ଲୋକଙ୍କୁ ମାହାଲିଆ ଔଷଧ ଦେବାର ସଙ୍ଗେ ସଫା ସୁତୁରା ରହିବାକେ ପରାମର୍ଶ ଦିଆଯାଉଛେ ତାର ସଙ୍ଗେ ଆଶାକର୍ମୀମାନେ ଘର ଘର ଯାଇକିନା ଲୋକଙ୍କୁ ସଚେତନ କରୁଛନ୍ ମଇଳା ପାଣି ପିଇବା ଲାଗି ଝାଡ଼ାବାନ୍ତି ବ୍ୟାପୁଥିବାର ମେଡିକାଲ ଟିମ୍ ଅନୁମାନ କରୁଛେ ଏହାଦେ ସ୍ଥିତି ନିୟନ୍ତ୍ରଣ ଥିବାର ବେଲକେ ପାଣି ନମୁନା ଆଇଲେ ଇତାର ଅସଲି କାରଣ ଜଣାପଡ଼ବା ବୋଲି କହିଛନ୍ ମେଡିକାଲ ଅଧିକାରୀ ପାଣିକେ ଫୁଟେଇକିରି ପିଇବ ଆର ପାଇଖାନାକେ ବ୍ୟବହାର କର ସବୁବେଳେ ସଫା ସୁତୁରା ରହ ବୋଲି ଲୋକମାନଙ୍କୁ ବୁଝେଇଛୁ ଘର ଘର ଯାଇକିରି ତାପରେ ରାସ୍ତାରେ ମାଇକିଂ କରିକିରି ବି ଲୋକଙ୍କୁ ବୁଝେଇଛୁ ପାଣି ଲାଗି ବି ବୁଝେଇଛୁ ଲୋକମାନଙ୍କୁ ସମସ୍ତଙ୍କୁ ଯେ ଆମର ସପ୍ଲାଏ ପାଣି ଖରାପଟା ଆସୁଛେ ଏଇ ପାଣିକେ ବ୍ୟବହାର ନାଇଁ କର ଆଉ ନଳକୂପ ପାଣିକେ ବ୍ୟବହାର କଲେ ତଥାପି ଫୁଟେଇକିରି ପିଅ ବୋଲିକିରି କହିଛୁ ଆମେ ଲୋକମାନଙ୍କୁ ଆମେ ବ୍ଲିଚିଂ ପାଉଡର ସବୁ କୂଅରେ ପଡ଼ିଯାଇଛି ଟ୍ୟୁବୱେଲ୍ ପାଣି ସବୁ ଟ୍ୟୁବୱେଲ୍ ମଧ୍ୟ ଯେଉଁଟା ଚାଲୁନି ଆଉ ଯେଉଁଟା ୟୁଜ୍ ହେଉଛି ଯେଉଁଟା ଚାଲୁନି ତାକୁ 3 ଚାଲୁନି ବାକି ଯେଉଁଟା ଚାଲୁଛି ଆମେ ସେଥିରେ ହେଉଛି ବ୍ଲିଚିଂ ପାଉଡର ପକେଇ ହେଇଯାଇଛି ଆଉ ଘରେ ଘରେ ବୁଲିକି ଆଶା CHO ଆମର ହେଉଛି ମେଡିକାଲ ଆମେ MHO ଟିମ୍ ଏମାନେ ସବୁ ଘରେ ଘରେ ବୁଲି ପ୍ରତିଦିନ ସର୍ଭେ କରାହଉଥିଲା ଆଉ ଆମେ ପ୍ରତିଦିନ ଆସୁଛୁ ଏବେ ଭଲ ଆସୁଛି ଏତେ ଚିନ୍ତା କରିବାର ନାହିଁ ସେ ଟିମ୍ ମୋର ଆସିଛନ୍ତି ତାପରେ ଏଠି CHO ମାନେ ମେଡିକାଲ ଅଫିସର ସେ ଇନଚାର୍ଜ ଅଛନ୍ତି ସେମାନେ ବି ଅଛନ୍ତି ଆଉ ଏଠିକାର ଲୋକାଲ ଷ୍ଟାଫ୍ ସମସ୍ତେ ଅଛନ୍ତି ସମସ୍ତଙ୍କୁ ମାନେ ସେନ୍ସିଟିଭ୍ କରାହେଇଛି ଟ୍ରିଟମେଣ୍ଟ ଦିଆହେଇଛି ଆଉ ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ କେନ୍ କାରଣ ଲାଗିରି ଝାଡ଼ାବାନ୍ତି ବ୍ୟାପୁଛେ ଇହାଦେ ବିଲ୍ ଜଣାନାଇ ପଡ଼ବା ଇତାର ଜଲ୍ଦି ସମାଧାନ ଲାଗିରି ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ଆକ୍ସନ୍ ନେବା ଜରୁରୀ ହେଇ ପଡ଼ିଛେ ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ